ଏଠି ଧରିବେ ଟେନସନ୍ କେତେ ଯିବେ। ମାଙ୍କଡ଼ ମାଙ୍କଡ଼ କଦଳୀ ଆଣି ଲୋକ ଦେଇଛନ୍ତି ବହୁତ ଲୋକ ଦିଅନ୍ତି କଦଳୀ ଆଣି ଛୋଟ ରାମ୍ପଡ଼ା ବି ଖାଇଦିଅନ୍ତୁ ହଁ ବିନା ହର୍ନ ଟର୍ଣ୍ଣିଂରେ ନେଉଛି ବିନା ହର୍ନ ଟର୍ଣ୍ଣିଂ କାଟୁଛି ବୋଧେ ନିହାତି ତ ସେ ସାଇରନ୍ ତ ଦେବ ସିଗ୍ନାଲ ତ ସବୁ ତ ଦେଖିପାରୁଛି ଚତୁଃପାର୍ଶ୍ୱ ନା ट्रेनिंग में जरूर किया दूसरा है ना इधर पूरे वाले ये माकड़ा ए भाई